ଏଭ୍ରିୱାନ୍, ମୁଁ ଇପ୍ସା welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗକୁ। କିଛି ଦିନ ହେଲାଣି ଏତେ ସୁନ୍ଦର ପାଗ ଦେଇଛି ଯେ ଆଜି ଆମର ପ୍ଲାନିଂ ହେଲା ଯିବାକୁ ହାତୀ ଦେଖିବାକୁ ଚନ୍ଦକା ଗୋଡ଼ିବାରୀ। ମୁଁ ତ ବହୁତ ହି ଏକ୍ସାଇଟମେଣ୍ଟ ଥିଲି, କାରଣ ମୋ ଝିଅ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହାତୀ ଦେଖିବ। ତା ଏକ୍ସାଇଟମେଣ୍ଟଟା ମୁଁ ହେଇଯାଉଥିଲି। ଏଠି ପପୁଲେ, ମିଲ, ବାବୁ, ମମି, ମୁଁ ଆଉ ମୋ ଝିଅ, ଆମେ ସମସ୍ତେ ରେଡ଼ି ହେଇ ବାହାରିଲୁ। ଯିବା ବାଟରେ ଯେହେତୁ ଆମର ଜାଗା ପଡ଼ିଥିଲା, ଆମେ ସେଇଠି କିଛି ସମୟ ରହିଥିଲୁ। ତାପରେ ପୁଣି ବାହାରି ଯାଇଥିଲୁ ଆମ ଡେଷ୍ଟିନେସନକୁ। ସେଇଠି ପହଞ୍ଚି ସାରିଲା ପରେ ତାଙ୍କ ଗାଡ଼ି ଆମେ ବୁକିଂ କରିଦେଇଥିଲୁ। ଯେହେତୁ ଲିକୁନି ପାଖକୁ ଏକ୍ଜାମ ଦେବାକୁ ଆସିଥିଲା, ସିଏ ବି ଆମକୁ ଏଇଠି ଆସିକି ଜଏନ୍ କରିନେଇଥିଲା। ତାପରେ ଆମେ ସମସ୍ତେ ମିଶିକି ବାହାରିଲୁ ଜଙ୍ଗଲ ସଫାରିରେ ହାତୀ ଦେଖିବାକୁ। ଏଇଠି ଉପରେ ଯୋଉ ହାତୀ ଦେଖୁଛନ୍ତି, ଭିତରେ ରିଏଲରେ ଦେଖିବେ ଆହୁରି ବହୁତ ସାରା ଜୀବଜନ୍ତୁ। ତ ଭିତରକୁ ଆମେ ଗଲାବେଳକୁ ଆମ ସହିତ ଜଣେ ଗାଇଡ୍ ଭାଇ ଯାଇଥିଲେ, ଯିଏକି ଆମକୁ ଟିକି ନିକି ଜିନିଷ ସବୁ ବୁଝଉଥିଲେ। ଆଉ ଆମେ ଆଗକୁ ଗଲା ପରେ ମୟୂର ଦେଖିଲୁ ଗୋଟେ ଜାଗାରେ, ଆଉ ବହୁତ ଦିନ ପରେ ଶିଆଳ ଦେଖିଲୁ। କିନ୍ତୁ ବର୍ଷା ଜୋର ହେଉଥିଲା, ତ ମୟୂର ବେଶୀ ବାହାରି ନଥିଲେ କି ବେଶୀ ଜୀବଜନ୍ତୁ ବାହାରି ନଥିଲେ। ଫିର୍ ବି ଆମେ ସମସ୍ତେ ନେଚରକୁ ବହୁତ ବଢ଼ିଆ ସେ ଏନ୍ଜୟ କରିକି, ଗପସପ କରିକି, ମୋ ଝିଅ ତ ବହୁତ ହି ଅଧିକ ଏନ୍ଜୟ କରୁଥିଲା ନେଚରକୁ। ବହୁତ ଯେତେ ଭିତରକୁ ଯାଉଥିଲୁ, ସେତେ ଥଣ୍ଡା ଲାଗୁଥିଲା। ତ ଏମିତି ଏନ୍ଜୟ ଭିତରେ ଆମେ ଯାଇ ପହଞ୍ଚିଗଲୁ ହାତୀ ପାଖରେ, ଯୋଉଠି ହାତୀମାନେ ସବୁ ଗାଧେଇକି ଲାଇନ୍ କରିକି ତାଙ୍କ ମାଉନ୍ତଙ୍କ ସହିତ ସବୁ ଆସୁଥିଲେ ବହୁତ ହି ଡିସିପ୍ଲିନ ସହିତ। ତାପରେ ଆମେ ତାଙ୍କ ପାଖକୁ ବି ଯାଇଥିଲୁ। ସବୁ ହାତୀ ବନ୍ଧା ହେଇଥିଲେ, ଖାଲି ଛୋଟ ଛୋଟ କିଛିଟା ହାତୀ ଛଡ଼ା ହେଇଥିଲେ। ଆମେ ଦୂରରୁ କିଛିଟା ଫଟୋ ଉଠେଇଲୁ। ମମି ତ ଜମା ଓହ୍ଲେଇ ନଥିଲେ, ଯେହେତୁ ସେ ଝିଅକୁ ଧରିଥିଲେ। ଆଉ ଛୋଟ ଛୋଟ ଯୋଉ ଗୋଟେ କ୍ୟୁଟ୍ ଗୋଟେ ହାତୀ ଥିଲା, ମତେ ତାକୁ ଛୁଇଁବାକୁ ତ ବହୁତ ଇଚ୍ଛା ଥିଲା, କିନ୍ତୁ ତା ଦେହ ଖରାପ ଥିଲା। ତାପରେ ଆମେ ବାହାରିକି ସବୁ ପଳେଇ ଆସିଥିଲୁ। ଆମକୁ ଅଲଗା ଜାଗା ବୁଲିବାକୁ ଯିବାର ଥିଲା, କିନ୍ତୁ ଏତେ ଜୋରସେ ବର୍ଷା ହେଲା କି ଆମର ପ୍ଲାନିଂ କ୍ୟାନସଲ ହେଇଗଲା। ତ ଆମେ ଡାଇରେକ୍ଟ ବାହାରିକି ପଳେଇଲୁ ଘରକୁ। ଘରକୁ ଯିବା ବାଟରୁ ଆମର ପ୍ଲାନିଂ ହେଇଗଲା ଘରେ ପହଞ୍ଚିକି ଚିଙ୍ଗୁଡ଼ି ବିରିୟାନୀ କରିବାକୁ। ତ ଯେହେତୁ ଆମେ ସମସ୍ତେ ଟିକେ ଟିକେ ଓଦା ହେଇଯାଇଥିଲୁ, ତ ମୁଁ ଆଉ ମୋ ଝିଅ ଏଇଠି ଚେଞ୍ଜ କରିକି ପଳେଇ ଆସିଲୁ। ତାପରେ ମୁଁ ପଳେଇଲି ମୋର ବିରିୟାନୀ ପ୍ରିପାରେସନ୍ କରିବାକୁ। ମାନେ ଏଇଠି ମୁଁ ପିଆଜ, ରସୁଣ, ଅଦା ସବୁ ଛଡ଼େଇକି ପେଷ୍ଟ କରିକି ରଖିଦେଲି। ବାବୁ ଆସିଲା ପରେ ଆମର ମ୍ୟାରିନେସନ୍ କରିବା ଷ୍ଟାର୍ଟ କରିଦେଲେ। ଯେହେତୁ ତାଙ୍କୁ ମୁଁ ଅଧା ହେଲ୍ପ ମୁଁ ଏବେ କରିଦେଇଛି, ତ ଆଉ ଯେତିକି ତାଙ୍କର ବିରିୟାନୀରେ ହେଲ୍ପ ଦରକାର, ଏବେ ପପୁଲି ଭାଇ କରିବେ। ତ ଏଇଠି ତାଙ୍କର ପିଆଜ ଭଜା ଚାଲିଛି। ମୋ ଝିଅ କାନ୍ଦିଲା, ତ ମୁଁ ତା ପାଖକୁ ପଳେଇଥିଲି। ଆସିକି ଦେଖେ ତ ଏ ବର୍ଷା ପାଗକୁ ଏମାନଙ୍କର ଚାଲିଛି ତାସ ଖେଳ। କିନ୍ତୁ ମୁଁ କଣ କରିମି ଭାଇ, ମତେ ତ ତାସ ଖେଳ ଆସେନି। ମତେ ଡାକିଲେ ଯେହେତୁ, ମୁଁ ତାଙ୍କ ପାଖରେ ବସିକି ଦେଖୁଥିଲି। ଯେହେତୁ ମମିଙ୍କ ଆଖି ଖରାପ ଅଛି, ତ କିଛିଟା ଫ୍ରେମ୍ ଚଏସ୍ କରିବାକୁ ଏଇଠି ଆମର ଦୀପୁ ଭାଇ କିଛିଟା ଫ୍ରେମ୍ ଆଣିଥିଲେ। ତ ଇଏ ହେଉଛନ୍ତି ଆମର ଦୀପୁ ଭାଇ। ତ ଆମର ଏମିତି ଗପ ସପ ମଜାମସ୍ତି ଭିତରେ ଆମର ବିରିୟାନୀ ପୁରା ଟେଷ୍ଟି ଟେଷ୍ଟି ରେଡି ହେଇଗଲା। ତ ଆମେ ସମସ୍ତେ ପଳେଇଲୁ ଆମର ଡିନର କରିବାକୁ। ତ that's ଇଟ୍, ଏଇଟା ଥିଲା ଆଜିର ମିନି ବ୍ଲଗ୍। ଆପଣମାନେ ଯଦି ସେଇ ଚନ୍ଦକା ଯାଇନାହାନ୍ତି, ତ ନିଶ୍ଚୟ ଯାଆନ୍ତୁ। ତା ନ୍ୟାଚରରେ ଆପଣମାନେ ହଜି ହିଁ ଯିବେ, ବହୁତ ହି ବଢ଼ିଆ ଜାଗା। ତ ଆପଣମାନେ ଯିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିକି ଯିବେ। ରହିଲି, ଟାଟା।